ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଦେବଗୁରୁ ବୃହସ୍ପତି ଯିଏକି ବର୍ତ୍ତମାନ ବକ୍ରି ହୋଇଛନ୍ତି, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ପାଖାପାଖି 13 ମାସ ଅବସ୍ଥାପିତ କରିଥାନ୍ତି। ଯେତେବେଳେ ଜାତକରେ ଗ୍ରହମାନେ ଚଳନ ହୁଅନ୍ତି, ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳିଥାନ୍ତି କିମ୍ବା ଅତିଚାର ହୋଇ ଅନ୍ୟ ରାଶିକୁ ଗମନ କରିଥାନ୍ତି, କିମ୍ବା ଗ୍ରହ ଯଦି ବକ୍ରି ହୋଇଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ପାଇଁ, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତେବେ ଆଜି ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତି, ଯିଏକି ଆପଣ ଦେଖିବେ ବିଗତ 14 ମଇ 2025ରେ ମିଥୁନ ରାଶିକୁ ବୃହସ୍ପତି ଗମନ କରିଛନ୍ତି। 14 ମଇ 2025ରେ ମିଥୁନ ରାଶିକୁ ଯାଇଥିଲେ ଏବଂ 18 ଅକ୍ଟୋବର 2025ରେ ଅତିଚାର ହୋଇ ବା ମାର୍ଗୀ ହୋଇ ସେ ଯାଇଥିଲେ କର୍କଟ ରାଶିକୁ ଏବଂ କର୍କଟ ରାଶିରେ 5 ଡିସେମ୍ବର 2025 ପର୍ଯ୍ୟନ୍ତ ରହିଲେ। ପୁନଶ୍ଚ 5 ଡିସେମ୍ବର 2025ରେ ବୃହସ୍ପତି ବକ୍ରଗତି ହୋଇ, ବକ୍ରି ହୋଇ ମିଥୁନକୁ, ଯେଉଁ ରାଶିରେ ଥିଲେ ପୂର୍ବରୁ 14 ମଇକୁ ଯାଇଥିଲେ ମିଥୁନକୁ, ତେଣୁ ପୁଣି ମିଥୁନକୁ 5 ଡିସେମ୍ବର 2025ରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ 5 ଡିସେମ୍ବର 2025ରୁ ଆଗାମୀ 2 ଜୁନ 2026, 2 ଜୁନ 2026 ଏ ପର୍ଯ୍ୟନ୍ତ ମିଥୁନ ରାଶିରେ ବୃହସ୍ପତି ବକ୍ରି ହୋଇକରି ରହିବେ। ବକ୍ରାଚାର ଗତି ତାଙ୍କର ହେଇଛି ଏବଂ ଆଗାମୀ 2 ଜୁନ 2026ରେ ପୁନର୍ବାର ବୃହସ୍ପତି, ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଗମନ କରିବେ। ତେବେ ଏଇ ବୃହସ୍ପତିଙ୍କର ଚଳନ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି କିଛି ଶୁଭ ପରିଣାମ ଦେବାକୁ ଥିବାବେଳେ କିଛି କିଛି ଅଶୁଭ ଫଳ ମଧ୍ୟ କିଛି କିଛି ରାଶିକୁ ବା ଅଶୁଭ ପରିଣାମ କିଛି କିଛି ରାଶିକୁ ପ୍ରଦାନ କରିବ। ଦେଖନ୍ତୁ, ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ 28 ନଭେମ୍ବର 2025ରେ, 28 ନଭେମ୍ବର 2025ରେ ଶନି ମାର୍ଗୀ ହେଇଥିଲେ। ମୀନ ରାଶିରେ ଥାଇ ତାଙ୍କର ସ୍ପିଡକୁ ବଢ଼େଇଥିଲେ ଏବଂ ମାର୍ଗୀ ହେଇଥିଲେ, ଅତିଚାର ହୋଇଥିଲେ ଏବଂ 26 ଜୁଲାଇ 2026 ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ଥିଲେ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଭାଗ୍ୟ ଲାଇଭରେ ଯେ ଶନି କେଉଁ କେଉଁ ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ। ତେବେ ବୃହସ୍ପତି ସେଇ ରାଶିମାନଙ୍କୁ କିଛିଟା ଶୁଭ ଫଳ ଦେଇପାରିବେ ତ, ତାହା ଆଜିର ପ୍ରଶ୍ନ। ପ୍ରଥମେ ଆସନ୍ତୁ ଆଲୋଚନା କରିବା ଏ ଦେବଗୁରୁ ବୃହସ୍ପତି ଯିଏକି 5 ଡିସେମ୍ବର 2025ରୁ 2 ଜୁନ, ଆଗାମୀ 2 ଜୁନ 2026 ପର୍ଯ୍ୟନ୍ତ ମିଥୁନ ରାଶିକୁ ବକ୍ରି ହୋଇଛନ୍ତି। ସେ ବୃହସ୍ପତି ବକ୍ରି ଅବସ୍ଥାରେ କେଉଁ କେଉଁ ରାଶିକୁ କିପରି ଫଳ ପ୍ରଦାନ କରିବେ? ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟାଧିପତି ଏବଂ ବ୍ୟୟାଧିପତି ହେଉଛନ୍ତି ବୃହସ୍ପତି। ସେ ଜାତକରେ ବା ରାଶିରେ ବର୍ତ୍ତମାନ ମିଥୁନରେ ଅଛନ୍ତି। କର୍କଟରେ ଥିଲେ, 5 ଡିସେମ୍ବର ମିଥୁନକୁ ପୁଣି ବକ୍ରାଚାର ହେଲେ। ତେବେ ବୃହସ୍ପତି ଯେହେତୁ ତାଙ୍କ ଦୃଷ୍ଟିରେ, ପଞ୍ଚମ ଦୃଷ୍ଟିରେ ରାଶିର ପଞ୍ଚମ ସପ୍ତମ ସ୍ଥାନ, ସପ୍ତମ ଦୃଷ୍ଟିରେ ମେଷର ଭାଗ୍ୟସ୍ଥାନ ବା ନବମ ସ୍ଥାନ ଏବଂ ନବମ ଦୃଷ୍ଟିରେ ମେଷ ରାଶିର ଏକାଦଶ ବା ଲାଭ ସ୍ଥାନକୁ ଦେଖିବେ, ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଶୁଭପ୍ରଦ ହେବେ। ଯଦ୍ୟପି ପୂର୍ବରୁ ମୁଁ କହିଥିଲି ଶନି ମେଷ ରାଶି ପାଇଁ ଅଶୁଭ, କିନ୍ତୁ ବୃହସ୍ପତିଙ୍କର ବର୍ତ୍ତମାନ କିଛିଟା ଶୁଭତା ଯୋଗୁଁ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଯେଉଁ କାର୍ଯ୍ୟରେ ଯେଉଁ ବିଳମ୍ବ ହେଉଥିଲା, ବାଧାବିଘ୍ନ ସୃଷ୍ଟି ହେଉଥିଲା, ଅସୁବିଧା ହେଉଥିଲା, ସମସ୍ୟା ହେଉଥିଲା, ସେ ସବୁ କଥା ଦୂରୀଭୂତ ହେବ। ନୂତନ ଅର୍ଥ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ କିଛିଟା ସୁଯୋଗ ସମ୍ଭାବନା ବଢ଼ିବ, ସନ୍ତାନଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ତା ସହିତ ଯେଉଁ କାର୍ଯ୍ୟ ଅଧା ଅଧୁରା ରହିଥିଲା, ଅଟିକି ରହିଥିଲା, ସେ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ବୃହସ୍ପତି ପୂର୍ବରୁ କର୍କଟରେ ଯେଉଁ ଥିଲେ ତୃତୀୟସ୍ଥ ହୋଇଥିଲେ। ତୃତୀୟସ୍ଥ ହୋଇ ରହିବା ଦ୍ୱାରା ବିଗତ 2 ମାସ 3 ମାସ ଧରି ଦେଖିବେ ପ୍ରାୟ 18 ଅକ୍ଟୋବର ପରଠୁ ବୃଷ ରାଶିର ବ୍ୟକ୍ତିଙ୍କର ବହୁତ କିଛି ପଇସା ଅଟକି ଯିବା, ଅନ୍ୟକୁ ଦେଇଥିବା ଅର୍ଥ ଫେରସ୍ତ ନ ପାଇବା, ବନ୍ଧୁବାନ୍ଧବରେ କିଛି ସମ୍ପର୍କୀୟଙ୍କର କିଛି ସେମାନଙ୍କ ସହିତ ବିବାଦ ଦେଖାଦେବା, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବା, ପାରିବାରିକ ମତଭେଦ ଦେଖାଦେବା, କର୍ମ କରୁଥିଲେ ମଧ୍ୟ ଅର୍ଥ ନ ପାଇବା ବା ପାରିଶ୍ରମିକ ନ ପାଇବା, ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ମାତ୍ର ଏ ଦେବଗୁରୁ ବୃହସ୍ପତି ବକ୍ରି ହେବା ଦ୍ୱାରା ରାଶିର ଦ୍ୱିତୀୟ ଅର୍ଥାତ୍ ମିଥୁନକୁ ଗଲେ, ଧନସ୍ଥାନକୁ ମିଥୁନକୁ ଦେବଗୁରୁ ବୃହସ୍ପତିଙ୍କ ଚଳନ ଇଏ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ। ତେଣୁ 5 ଡିସେମ୍ବର 2025ରୁ 2 ଜୁନ 2026 ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ। ଯେଉଁ ଅର୍ଥ ଆପଣଙ୍କର ବକିଆ ଥିଲା ବା ପାଉନଥିଲେ ସେ ଅର୍ଥ ପାଇପାରିବେ। କର୍ମକ୍ଷେତ୍ରରେ ଯଦି କିଛି ଦରମା ବାକି ପଡ଼ିଛି ବା କିଛି ପଇସା ପେଣ୍ଡିଂ ପଡ଼ିଛି ତାକୁ ଆପଣ ରିଟର୍ଣ୍ଣ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର ଉନ୍ନତି ପ୍ରଗତି ହେବା ସହିତ କିଛି ମାଙ୍ଗଳିକ କାର୍ଯ୍ୟ, ନିଜର ନିଜ ଭାଇଙ୍କର, ଭଉଣୀଙ୍କର, ପୁଅ ବା ଝିଅଙ୍କର ମାଙ୍ଗଳିକ କାର୍ଯ୍ୟ ବା ସେମାନଙ୍କର କିଛି ଉନ୍ନତି, ଡେଭଲପମେଣ୍ଟ ୱାର୍କ, ଜମି କିଣିବା, ଘର କିଣିବା, ଏ ହେତୁକ କାର୍ଯ୍ୟ ଆପଣ ୱିଦିନ୍ ଜୁନ୍ ମଧ୍ୟରେ ନିଶ୍ଚୟ କରିପାରିବେ, 26 ଜୁନ୍ ମଧ୍ୟରେ କରିପାରିବେ। ତେଣୁ ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ରାଶିକୁ ବୃହସ୍ପତି ବକ୍ରି ହୋଇକରି ଆସିଛନ୍ତି, ଯିଏକି ରାଶିର ଦ୍ୱିତୀୟ ସ୍ଥାନରେ ପୂର୍ବରୁ ଥିଲେ କର୍କଟରେ। 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ। ରାଶିରେ ବୃହସ୍ପତି ରହିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଗତ କିଛିଟା ସମସ୍ୟା ଦେଖା ଦେଇପାରେ, ହେଲ୍ଥ ଇସ୍ୟୁ କିଛିଟା ଦେଖା ଦେଇପାରେ। ଶରୀରର ସୁସ୍ଥତା ବଢ଼ିବା, ଟିକେ ଅଳସୁଆ ହେଇଯିବା, ମାଉଁଦିଆ ହେଇଯିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ଆପଣ ଆକ୍ଟିଭିଟି ଥିଲା ସେ ଆକ୍ଟିଭିଟି ଟିକେ କମିଯିବା, ନିଜ ଅଞ୍ଚଳରୁ ଦୂର ସ୍ଥାନକୁ କର୍ମ ପରିବର୍ତ୍ତନ ହେବା ବା ଅଯଥା ଭ୍ରମଣ ବଢ଼ିବା, ଏଭଳି କଥା ଦେଖା ଦେଇପାରେ। ତା ସହିତ ପାରିବାରିକ ଜୀବନରେ କିଛି ମତଭେଦ ମତାନ୍ତର ସୃଷ୍ଟି ହୋଇପାରେ, ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କ ରାଶିରେ ବୃହସ୍ପତି ଥାଇ ରାଶିର ପଞ୍ଚମ ସନ୍ତାନ ସ୍ଥାନକୁ ପଞ୍ଚମ ଦୃଷ୍ଟି ଦେଉଥିବାରୁ ସନ୍ତାନଙ୍କର ଉନ୍ନତି ପ୍ରଗତି ହୋଇପାରିବ। ପିଲାମାନେ ଅବାଧ୍ୟ ହେଉଥିଲେ ଆପଣଙ୍କ କଥା ଶୁଣିବେ, ସେମାନଙ୍କର ଉଚ୍ଚ ବିଦ୍ୟା ବା ହାୟର ଏଜୁକେସନରେ ଶୁଭଫଳ ପ୍ରାପ୍ତି କରିବେ। ପିଲାମାନେ ବିଦେଶରୁ ଯାତ୍ରା କରିବେ ଉଚ୍ଚ ବିଦ୍ୟା ପାଇଁ ବା ବିଦେଶରୁ କିଛି କର୍ମ ପାଇପାରିବେ। ଏମ୍ଏନ୍ସି ବା ମଲ୍ଟିନ୍ୟାସନାଲ କମ୍ପାନୀରେ ସେମାନଙ୍କର କର୍ମ ହୋଇପାରିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଚାହୁଁଛନ୍ତି ନିଜେ ମିଥୁନ ରାଶି ବା ତାଙ୍କ ସନ୍ତାନମାନଙ୍କର ଦେଖିବେ ନିଶ୍ଚୟ এই ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟିଟିଭ୍ ଏକ୍ଜାମ୍ରେ ସେମାନେ କୃତକାର୍ଯ୍ୟ ହେବେ, ସୁଫଳ ପାଇପାରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ରହିଛି। ସପ୍ତମ ଦୃଷ୍ଟି ଦାମ୍ପତ୍ୟ ଜୀବନ ଧନୁ ରାଶିକୁ ରହୁଛି ବୃହସ୍ପତି ରାଶିରେ ଥାଇ, ତେଣୁ ଦାମ୍ପତ୍ୟ ଜୀବନରେ କିଛି ବାଧାବିଘ୍ନ ଥିଲେ ମିଥୁନ ରାଶିର ବ୍ୟକ୍ତିଙ୍କର ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ମତାନ୍ତର ଚାଲୁଥିଲେ ତାହା ଦୂରୀଭୂତ ହେବ। ଯେଉଁ ପୁଅ ଝିଅ ପରସ୍ପରକୁ 5 ବର୍ଷ 7 ବର୍ଷ 10 ବର୍ଷ ହେଲାଣି ଭଲ ପାଉଛନ୍ତି, ମାତ୍ର କିଛି କାରଣ ଯୋଗୁଁ ତାଙ୍କର ମତ ପାର୍ଥକ୍ୟ ରହିଛି ବା ଗୋଟେ ସେପାରେସନ୍ ହେଇଛନ୍ତି, ପୁଣି ସେମାନଙ୍କ ଭିତରେ ପୁନର୍ମିଳନ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ବିଦେଶ ଯାତ୍ରା, ବ୍ୟବସାୟମାନଙ୍କର ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଏ ହେତୁକ ଶୁଭଫଳ ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇପାରିବେ। ଦେନ୍ ଆମେ ଜାଣିବା କର୍କଟ ରାଶି। କର୍କଟ ରାଶି ଆପଣଙ୍କ ରାଶିରେ 18 ଅକ୍ଟୋବର 2025ରୁ 5 ଡିସେମ୍ବର 2025 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିରେ ରହିଥିଲେ ଏବଂ ଆପଣଙ୍କ ରାଶି ଠାରୁ ବର୍ତ୍ତମାନ ଦ୍ୱାଦଶ ଅର୍ଥାତ୍ ମିଥୁନକୁ ବକ୍ରାଚାର ହୋଇ ମିଥୁନକୁ ଗମନ କଲେ ଏବଂ 5 ଡିସେମ୍ବର 2025ରୁ ଆଗାମୀ 2 ଜୁନ୍ 2026 ପର୍ଯ୍ୟନ୍ତ ମିଥୁନରେ ବୃହସ୍ପତି ରହିବେ। ତେଣୁ ବୃହସ୍ପତିଙ୍କର ଏହି ବକ୍ରାଚାର ଆପଣଙ୍କ ପାଇଁ ଯେଉଁ ଦେଖିବା କିଛିଟା ସମସ୍ୟା ଆଣିବ, ସ୍ୱାସ୍ଥ୍ୟ କିଛି ବାଧା ସୃଷ୍ଟି କରିବ। ଆପଣଙ୍କର ବିଦେଶରୁ କିଛି କାର୍ଯ୍ୟ ଆପଣଙ୍କର ହୋଇପାରିବ ଯଦି ଆପଣ ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ଏଭଳି କିଛି ବ୍ୟବସାୟ କରୁଛନ୍ତି ବା ବିଦେଶରେ ଆପଣ କାର୍ଯ୍ୟ କରୁଛନ୍ତି, ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବାର, ଦେଶ ଆସି ବୁଲିକିରି ଯିବାର ବା ସ୍ୱଦେଶକୁ ଆସି କର୍ମ କରିବାର କିଛିଟା ଯୋଗ ଆପଣଙ୍କୁ ଦେଖାଦେବ। ବୃହସ୍ପତି ଆପଣଙ୍କ ରାଶିର ଚତୁର୍ଥ ସ୍ଥାନକୁ ପଞ୍ଚମ ଦୃଷ୍ଟି ଅର୍ଥାତ୍ ତୁଳାକୁ, କର୍କଟରୁ ତୁଳା ଚତୁର୍ଥ ପଞ୍ଚମ ଦୃଷ୍ଟି, ତେଣୁ କିଛି ଜମି କ୍ରୟ କରିବା, ଭୂମି କ୍ରୟ କରିବା, ଗୃହ ନିର୍ମାଣ କରିବା ବା ଘରର ରିନୋଭେସନ୍ କରିବା, ପୁରୁଣା ଘର ତାକୁ ଟିକେ ମଡିଫାଇ କରିବା, ଏଭଳି କଥା ରହିଛି। ନୂତନ ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରହିଅଛି। ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଧନୁ, ଯାହାକି ଆପଣ ରାଶିର ଷଷ୍ଠ ସ୍ଥାନକୁ ରହିବ। ତେଣୁ ଶତ୍ରୁମାନେ ଯେଉଁ ଆପଣଙ୍କୁ ପୂର୍ବରୁ ଅସୁବିଧାରେ ପକାଉଥିଲେ, ଶତ୍ରୁମାନେ ସମସ୍ୟା ସୃଷ୍ଟି କରୁଥିଲେ, ସେମାନେ ଟିକେ ଦମନ ହେବେ। ପୂର୍ବରୁ ଥିବା କରଜ ବା ଋଣକୁ, ବକିଆ ଅର୍ଥକୁ ଆପଣ ପରିଶୋଧ କରିପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ଆପଣଙ୍କର ସ୍ଥିତି ବଢ଼ିବ। ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ରାଶିଠାରୁ ଯଦି ଦେଖିବା ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କର ନବମ ଦୃଷ୍ଟି, ଯାହାକି କୁମ୍ଭ। ତେଣୁ ପୂର୍ବତନ ବା ପୁରୁଣା କିଛି ଅର୍ଥରାଶି ଯାହା ବକିଆ ପଡ଼ିଛି, ବନ୍ଧୁବାନ୍ଧବରେ ଦେଇଛନ୍ତି, ନିଜ ଲୋକଙ୍କୁ ଦେଇଛନ୍ତି, ସେ ଫେରସ୍ତ କରୁନାହାନ୍ତି, ସେ ବକିଆ ଅର୍ଥରାଶି ଆପଣ ପାଇପାରିବେ। ତେଣୁ ଆପଣଙ୍କ ପାଇଁ ବୃହସ୍ପତି ଚଳନ ମିଶ୍ରିତ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନୁ ଏବଂ ମୀନ ଉଭୟର ଅଧିପତି, ପଞ୍ଚମେଶ ପଞ୍ଚମ ସନ୍ତାନର ଅଧିପତି ଏବଂ ଅଷ୍ଟମେଶ ମୀନର ଅଧିପତି। ଦେବଗୁରୁ ବୃହସ୍ପତି ରାଶିଠାରୁ ପୂର୍ବରୁ ଆପଣଙ୍କ ବ୍ୟୟରେ ଥିଲେ, ଦ୍ୱାଦଶରେ ଥିଲେ, ଯଦ୍ୱାରା କି ଆପଣଙ୍କର ବହୁତ ଅର୍ଥ ଖର୍ଚ୍ଚ ହେଉଥିଲା, ମାନସିକ ଅସ୍ଥିରତା ଲାଗି ରହୁଥିଲା। କର୍ମକ୍ଷେତ୍ରରେ ଆପଣଙ୍କର ଯେତିକି ଆପଣ କର୍ମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେଇ ହିସାବରେ ରେଜଲ୍ଟ ମିଳୁନଥିଲା। ଆପଣ ସ୍ପଷ୍ଟବାଦୀ ସିଂହ ରାଶିର ବ୍ୟକ୍ତିବିଶେଷ, ଖର୍ଚ୍ଚି ଏବଂ ରକ୍ଠକ ମିଜାଜର। ତେଣୁ ଅପ୍ରିୟ ସତ୍ୟ କଥା କହି ବହୁତ ଅସୁବିଧା ବା ଅଡ଼ୁଆ ପରିସ୍ଥିତିରେ ଆପଣ ପଡ଼ିଥିଲେ। ଏବଂ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଦ୍ୱାଦଶ ବ୍ୟୟରୁ ଯେଉଁ କର୍କଟରେ ଥିଲେ ଏକାଦଶ ମିଥୁନକୁ ଗଲେ। ଶାସ୍ତ୍ର କୁହାଯାଏ ଲାଭେ ସର୍ବେ ପ୍ରଶସ୍ତା, ଲାଭ ସ୍ଥାନରେ ସମସ୍ତ ଗ୍ରହ ଗୁଡ଼ିକ ପ୍ରଶସ୍ତ ବା ଶୁଭ ଫଳ ଦେଇଥାନ୍ତି। ଯେହେତୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭତାର ଗ୍ରହ, ସେ ରାଶିଠାରୁ ଲାଭ ସ୍ଥାନକୁ ଯିବା ଇଏ ଆପଣଙ୍କ ପାଇଁ ଶୁଭପ୍ରଦ। ଅତଏବ ଆପଣଙ୍କର ଅର୍ଥ, ପ୍ରତିଷ୍ଠା, ଧନ, ସମ୍ମାନରେ ଅଭିବୃଦ୍ଧି ହେବ। ବିଗତ ଯେଉଁ ଶନି ମାର୍ଗୀ ହେଇଥିଲେ ସେ ସମୟରେ ଆପଣ କହିଥିଲି ଶନି ଯେହେତୁ ମୀନରେ ଅଛନ୍ତି, ଶନି ଢେଆ ଆପଣଙ୍କ ଜାତକରେ ଚାଲିଛି, ଯଦ୍ୱାରା ଆପଣଙ୍କ ମାନସିକ ଚିନ୍ତା ରହୁଛି, କର୍ମକ୍ଷେତ୍ରରେ ସମସ୍ୟା ରହୁଛି, ସପ୍ତମସ୍ଥ ରାହୁ, ଲଗ୍ନରେ କେତୁ, ଏଥିପାଇଁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ସିଂହ ରାଶିର ବ୍ୟକ୍ତିଙ୍କ ରହୁଛନ୍ତି। ନିଜ ଲୋକମାନେ ଶତ୍ରୁତା ଆଚରଣ କରୁଛନ୍ତି, ଭାଇଙ୍କ ସହିତ ମତଭେଦ ରହୁଛି, ପିତାମାତାଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ନିଜର ହେଲ୍ଥ କଣ୍ଡିସନ, କୋଲେଷ୍ଟ୍ରଲ, ଆପଣଙ୍କର କନଷ୍ଟିଫିକ୍ସନ୍, ଆପଣଙ୍କର ତଳ ପାଦରେ ଯନ୍ତ୍ରଣା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ଅଣ୍ଟା ମେରୁଦଣ୍ଡରେ ଯନ୍ତ୍ରଣା, ହେଲ୍ଥ ଇସ୍ୟୁ ରହୁଛି, ୟୁରିକ୍ ଏସିଡ୍ ବଢ଼ିଯିବା, କିଛି ଅସ୍ତ୍ରୋପଚାର, ଏଗୁଡ଼ିକ ସିଂହ ରାଶିର ବ୍ୟକ୍ତିଙ୍କର ଦେଖାଦେଉଛି ବା ଘଟି ଚାଲିଛି। ତେବେ ଦେବଗୁରୁ ବୃହସ୍ପତି ଏକାଦଶସ୍ଥ ହେବା ଦ୍ୱାରା ଶନିଙ୍କର ଯେଉଁ ଅଶୁଭ ପ୍ରଭାବ ବା ଶନିଙ୍କର ଯେଉଁ ଢେଆ ଇଏ ତ ଜାରି ରହିବ, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ ସପୋର୍ଟ ଯୋଗୁଁ ଆପଣ ଅନେକ କିଛି ସମସ୍ୟାର ନିଜେ ସମାଧାନ ପାଇପାରିବେ। ଯେଉଁ ବାଟ ମିଳୁନଥିଲା, ଯେଉଁ ପଥ ମିଳୁନଥିଲା, ସେ ବାଟ ବା ପଥ ଆପଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି ବୃହସ୍ପତି ପଞ୍ଚମ ଦୃଷ୍ଟିରେ ତୃତୀୟ ସ୍ଥାନକୁ ଦେଖୁଛନ୍ତି ଆପଣ ରାଶିର ତୁଳାକୁ। ତେଣୁ ଆପଣଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିବ। ଯେଉଁ ଆତ୍ମବିଶ୍ୱାସ ଆପଣ ହରାଇ ଦେଇଥିଲେ ସେ ଆତ୍ମବିଶ୍ୱାସ ଫେରସ୍ତ ପାଇବେ। Self confidence is companion of success. ଆପଣଙ୍କର ଆତ୍ମବିଶ୍ୱାସ ସଫଳତାର ସୂଚନା। ତେଣୁ ସେଲ୍ଫ କନଫିଡେନ୍ସ ନେଇ ଆପଣ ସମସ୍ତ ସକ୍ସେସ୍ ପାଇପାରିବେ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଯାହାକି ଧନୁ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ ପ୍ରତି ରହିଥିବାରୁ ସନ୍ତାନମାନେ ଅବାଧ୍ୟ ହେଉଥିଲେ ଆପଣଙ୍କ କଥା ଶୁଣିବେ। ସନ୍ତାନଙ୍କର ଉନ୍ନତି ପ୍ରଗତି ହେବ। ଯେଉଁମାନେ ନୂତନ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ନବବିବାହିତ ଦମ୍ପତି କନସିଭ୍ ପାଇଁ ଚେଷ୍ଟା କରୁଛନ୍ତି, କନସିଭ୍ ହେଉନାହିଁ, ସେମାନଙ୍କର ନୂତନ ସନ୍ତାନ ପ୍ରାପ୍ତି ଯୋଗ ରହିଛି ବା କନସିଭ୍ ହେବାର ଯୋଗ ରହିଛି। ବୃହସ୍ପତିଙ୍କ ଦୃଷ୍ଟି ପଜିଟିଭ୍ କରାଇବ। ସେଇଭଳି ବିଦେଶ ଯାତ୍ରା, ବିଦେଶରୁ ଅର୍ଥ ପାଇବା, ସରକାରୀ ସୂତ୍ରରେ କିଛି ଅର୍ଥ ବକିଆ ରହିଛି ତାକୁ ଫେରସ୍ତ ମିଳିବା। ଯେଉଁମାନେ କଣ୍ଟ୍ରାକ୍ଟର, ବହୁତ ଠିକାଦାର, ବହୁତ ଗୁଡ଼ିଏ ଟେଣ୍ଡର ପକେଇଲେଣି, ଟେଣ୍ଡର ଲସ୍ ଚାଲିଛି, ଗୋଟେ ବି ଟେଣ୍ଡର ବାଜୁନାହିଁ, ଟେଣ୍ଡର ଗୋଟେ ବାଜିବା। ସରକାରୀରେ ଥିବା ଅର୍ଥ ଆପଣଙ୍କୁ ସରକାରୀ ଅର୍ଥ ଯାହା ଫସିକି ରହିଛି ବା କାମ କରିଛନ୍ତି ପଇସା ମିଳୁନି ସରକାରରୁ, ସେ ଅର୍ଥ ଆପଣ ପାଇପାରିବେ। ଏପରିକି କୋର୍ଟ କଚେରୀ ମାଲି ମକଦ୍ଦମା ହେତୁକ ପରିସ୍ଥିତି ଯାହା ଜାତ ହୋଇଛି ଶନିଙ୍କ ପାଇଁ, ବୃହସ୍ପତି ଏକାଦଶକୁ ଯିବା ଦ୍ୱାରା ଏଥିରେ ଆପଣଙ୍କର ସମାଧାନ ହେବ। ଧୀରେ ଧୀରେ ଆପଣ ବିଜୟ ହେବେ ଏବଂ ସମସ୍ତ ଗୁପ୍ତ ଅର୍ଥ, ବକିଆ ଅର୍ଥ ଏଗୁଡ଼ିକ ଫେରସ୍ତ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଶୁଭପ୍ରଦ ରହିବ। କନ୍ୟା ରାଶି, କନ୍ୟା ରାଶି ପାଇଁ ଯଦି ଦେଖିବା ବୃହସ୍ପତି ପୂର୍ବରୁ ଏକାଦଶରେ ଥିଲେ, କର୍କଟରେ ଥିଲେ, ଏକାଦଶରେ ଥିଲେ, ଇଲେଭେନ୍ଥ ହାଉସ୍ରେ ଥିଲେ। ଏବେ ବକ୍ରି ହେଇ ମିଥୁନକୁ ଯିବା ଦ୍ୱାରା ଦଶମ ସ୍ଥାନକୁ ଯାଇଛନ୍ତି। ଦଶମ ସ୍ଥାନରେ ଥାଇ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନ ତୁଳା ଅର୍ଥାତ୍ ଧନ ସ୍ଥାନକୁ ଦେଖୁଛନ୍ତି। ଆପଣଙ୍କ ରାଶିର ଚତୁର୍ଥ ସ୍ଥାନ ମାତା, ପରିବାର, ଜମି, ଭୂମି, ବିଦ୍ୟା ଏ ସ୍ଥାନକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଏବଂ ସେଇଭଳି ଭାବରେ ଆପଣଙ୍କର ଷଷ୍ଠ ସ୍ଥାନ ଯେଉଁଟାକି ଶତ୍ରୁ, ରୋଗ, ଋଣ, କରଜ ସ୍ଥାନକୁ ନବମ ଦୃଷ୍ଟିରେ ଦେଖୁଛନ୍ତି। ବୃହସ୍ପତି ଯେହେତୁ ଆପଣଙ୍କ ପାଇଁ ଦ୍ୱିତୀୟ ସ୍ଥାନ ଧନ ସ୍ଥାନକୁ ଦେଖୁଛନ୍ତି, ତେଣୁ ଅର୍ଥର ଅଭିବୃଦ୍ଧି ହେବ ନିଶ୍ଚୟ। ବିଭିନ୍ନ ସୂତ୍ରରୁ ଯେଉଁ କାର୍ଯ୍ୟଗୁଡ଼ିକ ଅଧା ଅଧୁରା ଛାଡ଼ିଥିଲେ ତାକୁ ଆପଣ ପୂର୍ଣ୍ଣ କରିବେ, ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବେ, ଏଥିରେ ସକ୍ସେସ୍ ପାଇପାରିବେ। ଦାମ୍ପତ୍ୟ ଜୀବନରେ କିଛିଟା ବାଧାବିଘ୍ନ ଦେଖା ଦେଇପାରେ, କାରଣ ବୃହସ୍ପତି ଏଠି ଆପଣ କେନ୍ଦ୍ରାଧିପତି ଦଶରେ ଦଶଯୁକ୍ତ ହୋଇଛନ୍ତି। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି, ଭୂମି, ପ୍ରପର୍ଟି କ୍ରୟ କରିବାର ଯୋଗ ଆପଣଙ୍କର ସୁନିଶ୍ଚିତ ରହିଛି। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ବହୁତ ଦିନରୁ ଯଦି ଇଚ୍ଛା ଥାଏ ଗୋଟେ ଯାନ କ୍ରୟ କରିବି, ଗୃହ କ୍ରୟ କରିବି, ପ୍ରପର୍ଟି କିଛି କିଣିବି, ତାହେଲେ ଏ ହେତୁକ ସୁଖ ସୁବିଧା 2 ଜୁନ୍ 2026 ପୂର୍ବରୁ ଆପଣ ସୁନିଶ୍ଚିତ ଭାବରେ ପାଇପାରିବେ। ନୂଆ ଜମି, ଘର, ଯାନବାହନ କ୍ରୟ କରିବେ। ମାଙ୍ଗଳିକ କାର୍ଯ୍ୟ ନିଜର ବା ପରିବାର ଲୋକଙ୍କର ନିଶ୍ଚୟ ହେବ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ଅସ୍ଥିରତା ଥିଲା ସେଥିରେ କିଛିଟା ସମାଧାନ ହେବ। ପୂର୍ବରୁ ଯେଉଁ କରଜ କରିଥିଲେ ସେ କରଜକୁ ପରିଶୋଧ କରିବେ। କିଛି ଇନୋଭେଟିଭ୍ କାର୍ଯ୍ୟ ପାଇଁ, କିଛି ନୂତନ କାର୍ଯ୍ୟ ପାଇଁ ନୂଆ କରଜ ମଧ୍ୟ ଆଣିପାରନ୍ତି। ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନ ମିଶ୍ରିତ ଫଳଦାୟକ ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶି ପାଇଁ ବୃହସ୍ପତି ହେଉଛନ୍ତି ରାଶିଠାରୁ ତୃତୀୟ ଧନୁ ଏବଂ ରାଶିଠାରୁ ଷଷ୍ଠ, ଅର୍ଥାତ୍ ଆପଣଙ୍କର ଯେଉଁ ମୀନର ଅଧିପତି ହେଉଛନ୍ତି ବୃହସ୍ପତି ତୃତୀୟେଶ ଷଷ୍ଠେଶ। ସେ ରାଶିଠାରୁ ପୂର୍ବରୁ କର୍ମସ୍ଥାନ ଦଶମ ସ୍ଥାନରେ ଥିଲେ, ଯଦ୍ୱାରା କି ଆପଣ ବହୁତ କର୍ମ କରୁଥିଲେ, ପରିଶ୍ରମ କରୁଥିଲେ, ଯେତିକିଟା ରେଜଲ୍ଟ ଆପଣ ପାଇବା କଥା ପାଇନଥିଲେ। ବୃହସ୍ପତି ବର୍ତ୍ତମାନ ନବମସ୍ଥ ହୋଇଗଲେ। ତେଣୁ 5 ଡିସେମ୍ବର 2025ରୁ 2 ଜୁନ୍ 2026 ଇଏ ବୃହସ୍ପତି ନବମସ୍ଥ ହେବା ଦ୍ୱାରା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ତୁଳା ରାଶି ଆପଣଙ୍କ ରାଶି ପ୍ରତି ରହିବ। ରାଶି ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କୁ ଉନ୍ନତି, ପ୍ରଗତି, ପ୍ରତିଷ୍ଠା ପ୍ରଦାନ କରିବାରେ ସହାୟକ ହେବ। ଯେଉଁ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଥିଲା ସେ ଟ୍ୟାଲେଣ୍ଟ ଆପଣ ଅନ୍ୟ ବାହାରକୁ ପରିସ୍ଫୁଟ କରିପାରିବେ, କାର୍ଯ୍ୟରେ ସିଦ୍ଧ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଲାଗି ରହିଥିଲା ତୁଳା ରାଶିର ବ୍ୟକ୍ତିଙ୍କର, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ଯଶ, ଖ୍ୟାତି, ପ୍ରତିଷ୍ଠା ଏବଂ ବିଶେଷ କରି ଆପଣଙ୍କର ଯେଉଁ କ୍ରିଏଟିଭିଟି ଏଥିରେ ବୃଦ୍ଧି ହେବ, କାରଣ ତୃତୀୟ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି। ପୂର୍ବରୁ ଭାଇ ଭଉଣୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଜାତ ହୋଇଥିଲେ ଏ ଅପ୍ରୀତିକର ପରିସ୍ଥିତିର ସମାଧାନ ହେବ। ଆପଣ ଭାଇ ଭଉଣୀଙ୍କ ସହିତ ଶୁଭଫଳ ପ୍ରାପ୍ତି କରିବେ, ତାଙ୍କଠାରୁ ନୂତନ ଭୂମି ଜମି ଇତ୍ୟାଦି କ୍ରୟ କରିବେ। ଏପରିକି ପୁରାତନ ବିବାଦୀୟ ଜମି ଯେଉଁଗୁଡ଼ିକ ରହିଛି ତାର ସମାଧାନ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ଭିତରେ ମତ ପାର୍ଥକ୍ୟ, ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ମୋଟାମୋଟି ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। ସେଇଭଳି ଆପଣଙ୍କର ରାଶିଠାରୁ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନ କୁମ୍ଭ, ୟା ପ୍ରତି ବୃହସ୍ପତିଙ୍କ ନବମ ଦୃଷ୍ଟି, ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ନୂତନ ସନ୍ତାନ ଯେଉଁ ନବବିବାହିତ ଦମ୍ପତି କନସିଭ୍ ପାଇଁ ଚେଷ୍ଟା କରୁଛନ୍ତି ତାଙ୍କର କନସିଭ୍ ରହିବ ବା ସନ୍ତାନ ପ୍ରାପ୍ତି ସେମାନେ କରିପାରିବେ। ପୂର୍ବରୁ ସନ୍ତାନ ଅବାଧ୍ୟ ହେଉଥିଲେ ଆପଣଙ୍କ କଥା ଶୁଣିବେ। ପିଲାମାନେ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସକ୍ସେସ୍ ହେବେ। ପିଲାମାନଙ୍କର କର୍ମରେ ଉନ୍ନତି ହେବ ବା ନୂତନ କର୍ମ ପାଇଁ ପ୍ରଚେଷ୍ଟା କରୁଥିଲେ ପିଲାମାନେ ନୂତନ କର୍ମ ପାଇପାରିବେ, କିଛି ଆସାଇନମେଣ୍ଟ ତାଙ୍କୁ ମିଳିପାରେ, ଏଭଳି ସ୍ଥିତି ରହିଛି। ତେଣୁ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ଦେନ୍ ଆମେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି ପୂର୍ବରୁ 9th ବା ନବମରେ ଥିଲେ, ଅର୍ଥାତ୍ କର୍କଟରେ ଥିଲେ। ଏବେ ରାଶିଠାରୁ ଅଷ୍ଟମ ସ୍ଥାନକୁ ବୃହସ୍ପତି ଗଲେ। ବୃହସ୍ପତି ଅଷ୍ଟମସ୍ଥ ହେବାକୁ ଶାସ୍ତ୍ର ଅନୁସାରେ ଶୁଭ କୁହାଯାଇ ନାହିଁ, ଅଶୁଭ କଥା କୁହାଯାଇଛି, କାରଣ ବୃହସ୍ପତି ଅଷ୍ଟମରେ ଅଶୁଭ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଅଛି, ଜଗି ରଖି ଚଳିବାର ଅଛି। ଅଷ୍ଟମସ୍ଥ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନ ଧନ ସ୍ଥାନକୁ ଦେଖୁଛନ୍ତି, ଯାହାକି ଫାଇନାନ୍ସର ଘର, ଫାଇନାନ୍ସର ହାଉସ୍, ନିଜ ଘରକୁ ବୃହସ୍ପତି ଦେଖୁଛନ୍ତି ଧନୁକୁ। ତେଣୁ ଯେଉଁ ପଇସା ପତ୍ରରେ ଯେଉଁ ସମସ୍ୟା ଥିଲା, ଆର୍ଥିକ ସମସ୍ୟା ଥିଲା, ତାହା ବୃହସ୍ପତିଙ୍କ କାରଣ ଦୂରୀଭୂତ ହେବ। କିନ୍ତୁ ପଇସା ଆସିବ ସତ୍ୟ, ଖର୍ଚ୍ଚ ମଧ୍ୟ ସେଇଭଳି ହେବ। କିଛି ଗୁପ୍ତ ଶତ୍ରୁଙ୍କ କାରଣରୁ ବା କିଛି ନିଜ ଲୋକ ଆପଣ କିଛି ଆଡ଼ଭାଇସ୍ ଦେଇକରି ଲସେସ୍ କରିପାରନ୍ତି, ଏଥିପାଇଁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ଜଗି ରଖି ଚଳିବାକୁ ପଡ଼ିବ। ହେଲ୍ଥର ବିଶେଷ କରି କ୍ଷତି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ଋଣ କରଜ ଆପଣଙ୍କର ବଢ଼ିପାରେ। ଏଗୁଡ଼ିକ ପ୍ରତି ଆପଣ ବେଶୀ ଜଗି ରଖି ଚଳିବେ। ଖର୍ଚ୍ଚ ଆପଣ କରିପାରନ୍ତି ବା ଅନ୍ୟକୁ ଦେଖାଇବାକୁ ଯାଇକି ଅଧିକ ଖର୍ଚ୍ଚ ହୋଇପାରେ। ଆପଣଙ୍କର ନୂତନ ଜମି ଭୂମି ଏ ହେତୁ କିଛି ବିବାଦ ଥିଲେ ତାହା ଦୂରୀଭୂତ ହେବ। ଜାଗା ବା ଭୂମି କ୍ରୟ କରିବାକୁ ଯାଇ ଅଧିକ ଆପଣ ଖର୍ଚ୍ଚ କରିପାରନ୍ତି, ଏଭଳି ସ୍ଥିତି ଦେଖା ଦେଇପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କର ନିଜେ ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ଚତୁର୍ଥ ମୀନର ଅଧିପତି ହେଉଛନ୍ତି ବୃହସ୍ପତି। ସେ ପୂର୍ବରୁ ରାଶିଠାରୁ ଅଷ୍ଟମ, ଅର୍ଥାତ୍ ଆପଣଙ୍କର ଥିଲେ କେଉଁଠି ନା କର୍କଟରେ, ଆପଣ ଧନୁଠୁ କର୍କଟ ଗଣିଦେବେ 8ରେ ଥିଲେ, ଅଷ୍ଟମରେ ଆପଣଙ୍କର ଅଶୁଭ ଫଳ ପ୍ରଦାନ କରନ୍ତି ବୃହସ୍ପତି। ଏବେ ବୃହସ୍ପତି ସପ୍ତମସ୍ଥ ହେଲେ, ଯାହାକି 5 ଡିସେମ୍ବର 2025ରୁ 2 ଜୁନ୍ 2026 ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ରହିଲେ। ତେଣୁ ବୃହସ୍ପତି ସପ୍ତମରେ ଥାଇ ସପ୍ତମ ଦୃଷ୍ଟିରେ ନିଜ ଘର ଧନୁରାଶି ଆପଣଙ୍କ ରାଶିକୁ ଦେଖୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ତାହା ଦୂରୀଭୂତ ହେବ। ମାନସିକ ସ୍ଥିତି ବା ସେଲ୍ଫ କନଫିଡେଣ୍ଟ ଆପଣଙ୍କର ବଢ଼ିବ। ଯେଉଁ ମନ ଭିତରେ ପୂର୍ବରୁ ଆଶା ଆଶଙ୍କା ରହୁଥିଲା ତାହା ଦୂରୀଭୂତ ହେବ। ବହୁତ କାର୍ଯ୍ୟ ବା ବହୁତ ଯୋଜନା ଆପଣଙ୍କୁ ଆସୁଥିଲା, ପ୍ଲାନିଂ ଆସୁଥିଲା, ତାକୁ ଏକ୍ଜିକ୍ୟୁଟ୍ କରିବାରେ ବାଧା ହେଉଥିଲା, ତାକୁ ଆପଣ ସକ୍ସେସ୍ର ରୂପରେଖ ଦେଇପାରୁନଥିଲେ। ମାତ୍ର ବୃହସ୍ପତିଙ୍କ ଦୃଷ୍ଟି କାରଣରୁ ଯେଉଁ ପ୍ଲାନ୍ ଗୁଡ଼ିକ କରିବେ, ଯେଉଁ କିଛି ନୂଆ କାର୍ଯ୍ୟ ହାତକୁ ନେବେ, ତାକୁ ସୁଚାରୁ ରୂପରେ ସମ୍ପାଦିତ କରିବେ। ତେବେ ଶନିଙ୍କର ଯେଉଁ ଢାଇ ଦୋଷ ଆପଣ ରହିଛି ବା ଶନି ଢେୟା ଆପଣଙ୍କର ପୂର୍ବ ଭଳି ରହିଛନ୍ତି, ତେଣୁ ଶନି ଢେୟା ଥିବାରୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଶନିଙ୍କର ପ୍ରଭାବ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିବା ବେଳେ ବୃହସ୍ପତି ପୂର୍ବରୁ ଅଷ୍ଟମରେ ଥାଇ ସପୋର୍ଟ କରିପାରୁନଥିଲେ, ଏବେ ବୃହସ୍ପତି ସପ୍ତମକୁ ଯିବା ଦ୍ୱାରା ବୃହସ୍ପତିଙ୍କର କିଛି ସପୋର୍ଟ ପାଇବେ। ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ବିତିବ। ଦାମ୍ପତ୍ୟ ଜୀବନରେ କିଛି ପାରିବାରିକ ଜୀବନରେ କିଛି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ତୁଳା, ଅର୍ଥାତ୍ ଆପଣଙ୍କ ରାଶିର ଲାଭ ବା ଆୟ ସ୍ଥାନରେ ଥିବାରୁ ଆୟର ଆପଣଙ୍କର ଅଭିବୃଦ୍ଧି ହେବ। ଯେଉଁମାନଙ୍କର ଧନୁରାଶି ଆୟ ଅଟିକି ରହୁଥିଲା, ବ୍ୟବସାୟୀମାନେ ଇନଭେଷ୍ଟମେଣ୍ଟ କରିଥିଲେ ବା ରିଟର୍ଣ୍ଣ ପାଉନଥିଲେ, ବହୁତ ଗୁଡ଼େ ପଇସା ସରକାରୀ ସ୍ତରରେ ଆପଣଙ୍କ ରହିଯାଇଥିଲା, ପେଣ୍ଡିଂ ଥିଲା, ଠିକାଦାର ମାନେ କଣ୍ଟ୍ରାକ୍ଟି ପାଇଁକା ବା ଠିକାଦାର ପାଇଁ ବହୁତ ଟେଣ୍ଡର ପକାଉଥିଲେ, ଟେଣ୍ଡର ସାংସନ୍ ହେଉଥିଲା ନଥିଲା, ଏଗୁଡ଼ିକ ଆପଣଙ୍କର ବର୍ତ୍ତମାନ ବାଟ ଖୋଲିବ। ଆୟର ସ୍ରୋତ ଆପଣଙ୍କର ଧୀରେ ଧୀରେ ବଢ଼ିବ ବା ଆୟ ଆପଣଙ୍କର ଠିକ୍ଠାକ୍ ରହିବ। ସନ୍ତାନ ହେତୁକ ଶୁଭଫଳ ମଧ୍ୟ ପାଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି ପୂର୍ବରୁ କର୍କଟରେ ଥିଲେ ସପ୍ତମରେ, ଏବେ ବକ୍ରି ହୋଇ ଷଷ୍ଠ ସ୍ଥାନକୁ ଆସିଲେ ମିଥୁନକୁ। ଷଷ୍ଠ ସ୍ଥାନକୁ ଆସି ରାଶିଠାରୁ ଦଶମ କର୍ମସ୍ଥାନକୁ ତାଙ୍କର ଦୃଷ୍ଟି ରହିଲା। ତେଣୁ କର୍ମରେ ଆପଣଙ୍କ ଅଭିବୃଦ୍ଧି ହେବ, କିନ୍ତୁ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଯୋଗୁଁ, ଆପଣଙ୍କର କର୍ମ କରିବାର ଦକ୍ଷତା ଯୋଗୁଁ ଆପଣଙ୍କୁ ଏକ୍ସଟ୍ରା କିଛି ୱାର୍କ ଆପଣଙ୍କ ଉପରେ ଲୋଡ୍ କରାଯିବ, ଆପଣଙ୍କୁ ଏକ୍ସଟ୍ରା କିଛି ଦାୟିତ୍ୱ ଦିଆଯିବ, ଯେଉଁଟାକି କର୍ମଚାପ ମକର ରାଶିର ବ୍ୟକ୍ତିଙ୍କର ବଢ଼ିବ। କାମ ସୁରୁଖୁରୁରେ କରିପାରିବେ, ପ୍ରଶଂସା ପାଇବେ, କିନ୍ତୁ ଆଡ଼ିସନାଲ୍ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ବସ୍ଙ୍କ ସହିତ, ହାଇ ଅଥରିଟିଙ୍କ ସହିତ ଟିକେ ଡିସ୍ପ୍ୟୁଟ୍ ହେବ, ମତ ପାର୍ଥକ୍ୟ ହେବ, କଲିଗମାନଙ୍କ ସହିତ ଟିକେ ମତ ପାର୍ଥକ୍ୟ ହେବ। ଧନସ୍ଥାନକୁ ଗୁରୁଙ୍କର ଦୃଷ୍ଟି, ଇଏ ଆପଣଙ୍କ ପାଇଁ ନବମ ଦୃଷ୍ଟି, ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଲାଭବାନ ହେବେ। ମାତ୍ର ବ୍ୟୟସ୍ଥାନକୁ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ସପ୍ତମ, ତେଣୁ ଖର୍ଚ୍ଚ ଠିକ୍ ଭାବରେ କରିବାର ଅଛି। ଭୁଲଭାଲ ଜାଗାରେ ଖର୍ଚ୍ଚ କଲେ ବା ଆପଣ ବିବାହ ବ୍ରତ ମାଙ୍ଗଲ୍ୟ କାର୍ଯ୍ୟରେ ଅଧିକ ପଇସା ଖର୍ଚ୍ଚ କରିବାର ବା ଅଧିକ ଅର୍ଥ ଇନଭେଷ୍ଟ କରିବାର ବା ଲୋକ ଦେଖାଣିଆ ଖର୍ଚ୍ଚ କରିବାର ଯୋଗ ଥିବାରୁ ବା କାହା କଥାରେ ପଡ଼ି କିଛି ପଇସା ଅନ୍ୟ ଜାଗାରେ ଲଗେଇ ଦେଇ ଆପଣ ଅସୁବିଧାରେ ପଡ଼ିବାର ଯୋଗ ଥିବାରୁ ଆପଣ ବୁଝି ବିଚାରି କାର୍ଯ୍ୟ କରିବେ। ତରବର ହୋଇ କୌଣସି ଡିସିସନ୍ ମକର ରାଶିର ବ୍ୟକ୍ତି ନେବେ ନାହିଁ, ଏହା ହିଁ ଆପଣଙ୍କ ପାଇଁ ମୂଳ ମନ୍ତ୍ର। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଶନି 7.5ର ଯଦି ଆମେ ଦେଖିବା ଶେଷ ଅବସ୍ଥା ଚାଲିଛି। ଶନି ମୀନରେ ଅଛନ୍ତି। ଶନି 7.5ର ପ୍ରଭାବ ଯୋଗୁଁ ଆପଣମାନେ ବହୁତ ଅସୁବିଧାରେ ଅଛନ୍ତି, ବ୍ୟସ୍ତତା ମଧ୍ୟରେ ଅଛନ୍ତି, କର୍ମକ୍ଷେତ୍ରରେ ସମସ୍ୟା ଚାଲିଛି, ପାରିବାରିକ ଜୀବନରେ ସମସ୍ୟା ଚାଲିଛି। ପୂର୍ବରୁ ଦେବଗୁରୁ ବୃହସ୍ପତି ସେ ରାଶିଠାରୁ ଷଷ୍ଠ ସ୍ଥାନ ଶତ୍ରୁ ରୋଗ ଋଣ ସ୍ଥାନରେ ଥିଲେ, ସେଥିପାଇଁ ବୃହସ୍ପତିଙ୍କର କୌଣସି ସପୋର୍ଟ ଆପଣଙ୍କୁ ମିଳୁନଥିଲା। ମାତ୍ର ଏବେ ଦେବଗୁରୁ ବୃହସ୍ପତି ଯେହେତୁ ମିଥୁନକୁ ଯାଇଛନ୍ତି, ମିଥୁନର ନବମ ଦୃଷ୍ଟି କୁମ୍ଭ ରାଶି ଆପଣଙ୍କ ପ୍ରତି ରହୁଥିବାରୁ ଦେବଗୁରୁ ବୃହସ୍ପତିଙ୍କ କୃପା ଆପଣ ପ୍ରାପ୍ତି କରିବେ। ଏବଂ ଶନି 7.5ର ଶେଷ ରାଉଣ୍ଡ ଚାଲୁଥିବାରୁ, ଶେଷ ପର୍ଯ୍ୟାୟ ଚାଲୁଥିବାରୁ ଶନି ଯିବା ବେଳକୁ ମଧ୍ୟ କିଛିଟା ଶୁଭଫଳ ଦିଅନ୍ତି। ତେଣୁ ଏଇ ଯେଉଁ ବିଗତ 5-7 ବର୍ଷ ଭିତରେ ଆପଣ ବହୁତ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି, ବହୁତ ଜିନିଷ ହରେଇଛନ୍ତି, ନିଜ ସମ୍ପର୍କୀୟ ଲୋକ ଠକିଛନ୍ତି, ବେପାର ବାଣିଜ୍ୟ କରୁଥିବା ଲୋକମାନେ ବହୁତ ବାଣିଜ୍ୟରେ ଲସ୍ କରିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ଯେଉଁ ପ୍ରତିପତ୍ତି ପ୍ରତିହାର ପୂର୍ବରୁ ଥିଲା ତାହା ଦବି ଯାଇଛି। ଏପରିକି ଉଚ୍ଚ କର୍ମ କରୁଥିବା ଜାଗାରେ ବା ଅଧିକ ସାଲାରୀ ବା ଭଲ ପଦପଦବୀରେ ପାଉଥିବା ଜାଗାରେ ଆପଣଙ୍କୁ କମ୍ପ୍ରମାଇଜ୍ କରି କମ୍ କର୍ମକୁ ଆପଣଙ୍କୁ କରାଯାଇଛି ବା ଡେଜିନେସନ୍ ଆପଣଙ୍କୁ କମେଇ ଦିଆଯାଇଛି, କୌଣସି ପ୍ରମୋସନ୍ ଆପଣଙ୍କୁ ମିଳିନାହିଁ। ତେବେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରୁ ଆଗକୁ ପଦୋନ୍ନତି, କର୍ମରେ ସ୍ଥିରତା, କର୍ମ ହେତୁକ ଶୁଭଫଳ, ବ୍ୟବସାୟୀମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି, ଇଏ ଘଟଣା ଘଟିପାରିବ। ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ, ଦାମ୍ପତ୍ୟ ବା ପାରିବାରିକ ଜୀବନରେ ସୁଖ ଏବଂ ସନ୍ତାନ ସୁଖ କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇପାରିବେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ହେଉଛି କାଳପୁରୁଷର ଶେଷ ରାଶି। ଦେବଗୁରୁ ବୃହସ୍ପତି ପୂର୍ବରୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପଞ୍ଚମସ୍ଥ ଥିଲେ, ଏବେ ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ଗଲେ, ମାତା ସୁଖ ଭୂମି ଯାନବାହନ ସ୍ଥାନକୁ ଗଲେ। ଏବଂ ମୀନ ରାଶିର ବ୍ୟକ୍ତିଙ୍କର ବର୍ତ୍ତମାନ ଯଦି ଦେଖିବା ଶନି 7.5ର ସମୟ ଚାଲିଛି, ଶନି 7.5ର ଦ୍ୱିତୀୟ ପର୍ଯ୍ୟାୟ ସେକେଣ୍ଡ ରାଉଣ୍ଡ ବର୍ତ୍ତମାନ ଚାଲିଛି। ଆପଣମାନେ ସେଇ 5 ବର୍ଷ ପାଖାପାଖି ହେବ ବହୁତ ସମସ୍ୟାରେ ଆପଣ ଘାଣ୍ଟି ହେଇଛନ୍ତି। ଶରୀର ଭଲ ରହୁନାହିଁ, ମନ ଭିତରେ ଆଶା ଆଶଙ୍କା ରହୁଛି, କାଳେ ଏଇଟା ହେଇଯିବ କାଳେ ସେଇଟା ହେଇଯିବ। ସନ୍ତାନଙ୍କ କ୍ଷେତ୍ରକୁ ନେଇ ବାଧାବିଘ୍ନ ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ବହୁତ ଭଲ ପାଇବା ଥିବାବେଳେ ବର୍ତ୍ତମାନ ସମସ୍ୟା ଦେଖାଦେଉଛି, ତର୍କ ବିତର୍କ ଦେଖାଦେଉଛି। ସ୍ତ୍ରୀଙ୍କର ବା ଲାଇଫ୍ ପାର୍ଟନରଙ୍କର ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ପିତାମାତାଙ୍କର ଚିନ୍ତା ବା ସମସ୍ୟା ରହୁଛି। ଭାଇମାନଙ୍କ ସହିତ ଯେଉଁ ଭାଇଙ୍କୁ ଆପଣ ସବୁକିଛି କରିଥିଲେ ଭାଇମାନଙ୍କ ପାଇଁ ଭଉଣୀଙ୍କ ପାଇଁ, ସେମାନେ ବର୍ତ୍ତମାନ ଶତ୍ରୁ ସାଜିଛନ୍ତି। ଅଣ୍ଟି ଛୁରୀ ତଣ୍ଟି କାଟେ ଏଇଭଳି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ବ୍ୟବସାୟୀମାନଙ୍କର ବହୁତ କିଛି ଫାଇନାନ୍ସିଆଲ ଲସ୍ ହେଇଛି। ଯେଉଁମାନେ ଟେଣ୍ଡର କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ସରକାରୀ ସ୍ତରରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଖରାପ ରହିଛି। ତେବେ ଦେବଗୁରୁ ବୃହସ୍ପତି ପଞ୍ଚମରୁ ବର୍ତ୍ତମାନ ଚତୁର୍ଥକୁ ଯାଇଛନ୍ତି, ତେଣୁ ସପୋର୍ଟ ଟିକେ କମିଯିବ। ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଭୟଭୀତ କରୁନାହିଁ, କିନ୍ତୁ ଆଉ ଟିକେ ଅଧିକ ସତର୍କ ଆପଣଙ୍କୁ ରହିବାକୁ ପଡ଼ିବ। ଏବଂ 2 ଜୁନ୍ 2026 ପର୍ଯ୍ୟନ୍ତ ଅର୍ଥାତ୍ ଦେବଗୁରୁ ବୃହସ୍ପତି ମିଥୁନରେ ଏହି ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର 5 ଡିସେମ୍ବର 25ରୁ 2 ଜୁନ୍ 2026 ପାଖାପାଖି ଆପଣ ଧରନ୍ତୁ ଏଇ 7 ମାସ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଯେକୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ରିସ୍କ ଇନଭେଷ୍ଟମେଣ୍ଟ ପୂର୍ବରୁ ଜଗି ରଖି ଆପଣ କରିବାକୁ ପଡ଼ିବ। ଭାବି ଚିନ୍ତି 15 ଦିନ 8 ଦିନ 10 ଦିନ ଭାବି ଅନେକ ଭାବି ଆପଣ କାର୍ଯ୍ୟ କଲେ କାର୍ଯ୍ୟର ସମାଧାନ ହୋଇପାରିବ। ଏବଂ ତା ସହିତ ଯେଉଁଗୁଡ଼ିକ ରିସ୍କ ଇନଭେଷ୍ଟମେଣ୍ଟ ସେଠୁ ଦୂରେ ରହିବେ। କାହା କଥାରେ ଆପଣ ବାୟା ଭଳି ପଡ଼ି ଯିବେ ନାହିଁ ବା କାହାକୁ ସରଳ ବିଶ୍ୱାସ କରନ୍ତୁ ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଗୋଟେ ବଡ଼ ଦୁର୍ଗୁଣ ହେଉଛି, ବା ଏଇଟା କହିବା ଭଲ ଗୁଣ, ଅତି ଜଲ୍ଦି ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି, ସରଳ ବିଶ୍ୱାସୀ। ତେଣୁ ଆପଣଙ୍କୁ ବିଶ୍ୱାସରେ ସମସ୍ତେ ବିଷ ଦିଅନ୍ତି। ତେଣୁ ଆପଣଙ୍କୁ ସରଳ ବିଶ୍ୱାସୀ ହେବାକୁ ହେବ ନାହିଁ। ଆପଣ ସମସ୍ତଙ୍କୁ ଗୋଟେ ପଟେ ଏବଂ ନିଜକୁ ଗୋଟେ ପଟେ ରଖି ସବୁ କଥା ଭାବି ବୁଝି ବିଚାରି କାର୍ଯ୍ୟ କଲେ ନିଶ୍ଚୟ ଆପଣ ଆଗକୁ ସଫଳତା ପାଇପାରିବେ। ତେବେ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତା ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।